ধরে মা বলে ডাক মতে ধরে চেষ্টা কর ভাই তুই ডাক পরেশান ভাই ভগবান ସମସ୍ତଙ୍କୁ ନିନ୍ଦା ଅପବାଦ ଦେଇଛନ୍ତି ହେଲେ ସାବତ ମାକୁ କେବେ ବି ନିନ୍ଦା ଅପବାଦ ଦେଇନାହାନ୍ତି ଯେଉଁଥିପାଇଁ କି ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସରୁ ଫେରିବା ପରେ ପ୍ରଥମେ ମା କୈକେୟୀଙ୍କୁ ଦେଖା କରିଥିଲେ ରାତ୍ରି ସବୁ ତ ମାକୁ ଭାବେ କି ସବୁ ନିନ୍ଦା ଅପବାଦରୁ ତାକୁ ମୁକ୍ତ କରିଦେ हे भाई अजान अपनी डाक श्री जगन्नाथ जगन्नाथ कंपी उठता सिंहता हरिभू रक्त सिंहासन कालिया शांत सिए समस्त को दुख बुझती सबुदिन भाई रहले नहीं आज तिलक भाई तक मां डाकर शक्ति दियंतु ए भाई पूजा अपनी डाक श्री जगन्नाथ को ले अजान अपनी अजान ଆଉ କାନ୍ଦିଲେ କ'ଣ ହୁଏ ଚାଲ ଆମେ ସମସ୍ତେ ମିଶି ତମ ମାଙ୍କୁ ମଶାଣିକୁ ନେଇଯିବା नहीं मां को मशारी की पूर्व प्रथम तक डेट पर पोस्टमार्टम हम तापर चोक बस ଠିକ ଅଛି ତମ ଯାହା କରିବା କଥା କର ହେଲେ ମରଣିକ ପାଖରେ ଯେ ଭୁଲ କରିଛି भूल करछ ତା ମଥାରୁ ସିନ୍ଦୁର ପିଠି ମୁଁ ତାକୁ ବିଧବା ସଜେଇ ଦେଇଥିଲି ହେଲେ ଆଜି ତା ମଥାରୁ ସିନ୍ଦୁର ପିନ୍ଧି ସଧବା ସଜେଇ बापा ପରିଘରାଣୀ ବେଶରେ ମୁଁ ତାକୁ ମଶାଣିକୁ ପଠେଇ ଦେଇଛି